ଗୁଜରାଟ ନିର୍ବାଚନକୁ ନେଇ ସସ୍ପେନ୍ସ ଓଭର। ବାଜିଲା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟରେ ଡିସେମ୍ବର 1 ଓ 5 ତାରିଖରେ ଭୋଟ। 1995ରୁ ରାଜ୍ୟରେ କ୍ଷମତାରୁ ବାହାରେ ରହିଛି କଂଗ୍ରେସ। ଆପ୍ ଏଣ୍ଟ୍ରି ପରେ ଆହୁରି ସଙ୍କୁଚିତ ହେବ କି ହାତ। ସରିଲା ଧାମନଗର ଭୋଟ। ଅପରାହ୍ନ 5ଟା ସୁଦ୍ଧା 58.53% ଭୋଟିଂ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ। 22, 23, 69 ନମ୍ବର ବୁଥରେ ରିଗିଂ ଅଭିଯୋଗ। ଖୁବ୍ ଶୀଘ୍ର କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ ଇଭିଏମ୍। ନାଗଫାସରେ ନେତାଙ୍କ କଳା ଟଙ୍କା। ଇଡି ଖୋଲିବ ଇନକମ୍ ଲିଙ୍କ। ମାଳମାଳ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। ବେଆଇନ ଟଙ୍କାର ବୁନିଆଦିକୁ ଯିବ ଇଡି। ଇମ୍ରାନ ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ। AK-47ରୁ ଗୁଳି ଚଳାଇଥିଲା ଦୁର୍ବୃତ୍ତ। ଇମ୍ରାନ କହିଲେ ନୂଆ ଜୀବନ ପାଇଲି। ରାଲିକୁ ମେସିନ୍ ଗନ୍ ନେଇ ଆସିଥିଲା ଆକ୍ରମଣକାରୀ। ଓଡ଼ିଶାରେ ଫୁଟବଲ ଫିବର। ଖଚାଖଚ ଦର୍ଶକଙ୍କ ଭିଡ଼ରେ ଢେଙ୍କାନାଳ ଷ୍ଟାଡିୟମରେ ଆରମ୍ଭ ହେଲା ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଓଡ଼ିଶା ଓ ମୁମ୍ବାଇ। ଗୁଜରାଟ ନିର୍ବାଚନକୁ ନେଇ ସସ୍ପେନ୍ସ ଓଭର। ବାଜିଲା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟରେ ଡିସେମ୍ବର 1 ଓ 5 ତାରିଖରେ ଭୋଟ। 1995ରୁ ରାଜ୍ୟରେ କ୍ଷମତାରୁ ବାହାରେ ରହିଛି କଂଗ୍ରେସ। ଆପ୍ ଏଣ୍ଟ୍ରି ପରେ ଆହୁରି ସଙ୍କୁଚିତ ହେବ କି ହାତ। ସରିଲା ଧାମନଗର ଭୋଟ। ଅପରାହ୍ନ 5ଟା ସୁଦ୍ଧା 58.53% ଭୋଟିଂ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ। 22, 23, 69 ନମ୍ବର ବୁଥରେ ରିଗିଂ ଅଭିଯୋଗ। ଖୁବ୍ ଶୀଘ୍ର କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ ଇଭିଏମ୍। ନାଗଫାସରେ ନେତାଙ୍କ କଳା ଟଙ୍କା। ଇଡି ଖୋଲିବ ଇନକମ୍ ଲିଙ୍କ। ମାଳମାଳ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। ବେଆଇନ ଟଙ୍କାର ବୁନିଆଦିକୁ ଯିବ ଇଡି। ଇମ୍ରାନ ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ। AK-47ରୁ ଗୁଳି ଚଳାଇଥିଲା ଦୁର୍ବୃତ୍ତ। ଇମ୍ରାନ କହିଲେ ନୂଆ ଜୀବନ ପାଇଲି। ରାଲିକୁ ମେସିନ୍ ଗନ୍ ନେଇ ଆସିଥିଲା ଆକ୍ରମଣକାରୀ। ଓଡ଼ିଶାରେ ଫୁଟବଲ ଫିବର। ଖଚାଖଚ ଦର୍ଶକଙ୍କ ଭିଡ଼ରେ ଢେଙ୍କାନାଳ ଷ୍ଟାଡିୟମରେ ଆରମ୍ଭ ହେଲା ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଓଡ଼ିଶା ଓ ମୁମ୍ବାଇ।